सुदर्शन बही को बिल पढ़ा जाए समग्र दलित जाति को पढ़ा जा तार दुईट पर मारी दि जाए तेणु जो वर्षक खावा तार लोकसानी कर दुईट से बिल खरार बसबू ए अधिकांश लोक रोगी बिले खटी खटी से पोषि पोषि एम आज एभली अवस्था अच्छा यही मैंने बसबे से पोड़ा बिल उपरे पोड़ा बिल उपरे बस जदि नदी से आम कौन करू से निष्पत्ति दिजिव से आम नवीन निवास जीवु कि सही आम लोक जाति आत्माहुति देवु से निष्पत्ति निजी एवं बार तारीख रात में जो राकेश कामत कथा कहली सुदर्शन भई कथा कहली पीएम जो भारत फाइनान्स कथा कहली यही आम न्याय लड़ई आरंभ होगा आउ कंप्रोमाइज प्रश्न ना आपते दलाल मंत्री खंजिले जिते जहा कले भी आ प्रश्न नहीं जातिर पु जाति काम कर समाज पुह समाज कम कर तुम समाज अतीत को फेरी जाओ तुम आज क्या कथा पड़ी जाति की अत्याचार कर चांद मैडम अच्छा केस टाक इनभेटिगेसन कर फोन में कही मो कथा मिछ कटक तर हार्ट अपरेसन हम से लोक मुझे मेडिकल प्रेसक्रिप्शन लेकिन आस एसपी देखा दी दिन समय मागे आज दी दिन समय दिखा कंप्रोमाइज करदे दिन समय भितर से निगे सुनीलता सेठी राज्य संपादिका जातीय दलित आदिवासी माइनोरिटी महासंघ देखु आज जो गणधारणार कारण हूँ जो भारत फाइनान्स जी गोटे प्राइवेट संस्था तेणुक से लोन देवा ना जो गरीब निरीह लोक मान ठकी केमी तार गोटे उदाहरण हूँ जदि 50,000 जड़े लोन कर 50,000 लोनटा से 50 रु 50 न देखिए आकाउंट को 44,000 छाड़ किस्ती नाला 520 लेखा किस्ती सुझी सुझी लोकर जितेबाला मूल रोचे 1,000 टाँचा से 500 टाँचा लिखे 500 टाँचा लिखे किस्ती दूसरी यही भाव से लोक मानक ठकुं जो इन्सुरांस पैसा से बाकी 6,000 काटिक रखुं लोक मरीगला इन्सुरांस टाँग दौना आमर उदाहरण अच्छी जशोदा बेहरा बोली जड़े तर स्वामी मरीगला इन्सुरांस देना एवं लोन क्लीयर करना कहीकि आकाउंट को ओडी पकई आउ गोटे नजर हूँ पिपिली थाना अंतर्गत जगन्नाथपुर ग्रामर सबिता सेठी से 19 मसीह जो लोन कर लोन क्लीयर किंतु जो भारत फाइनान्स बीएम तुम लोन क्लीयर हो कहीकिू चंचकता बुद्धि एक फिंगरप्रिंट नहीं 13,500 गोटे लोन करजाणत जो 13,500 जो से लोन कले सेटा भी से जड़े ना जितेबाला आम प्राइवेट लोन करने गोटे गलु प्राइवेट संस्था को सेत से कहले तुम आकाउंट ओडी पड़ी ओडी केमी पड़ा आम तो 19 मसीह लोन क्लीयर करूँ करूँ कि तुम्हें आमको 13,500 देल केमी दाबी आम रखीचु तर जो गरीब निरीह लोक जो ठकवा नीति से बंद करूँ एवं जो आकाउंट को जो फल्स 13,500 टाँचा लोन देखते यहाँ कौटि भी 13,500 कौट लोन दि जाए जदि लोन आपड़ करेंगे 20,000 करेंगे कि 25,000 कि 50,000 करेंगे 13,000 टाँचा लोन कौटि हुए तेणुक यही भाव में सबिता सेठी आकाउंट को ओडी पकई से ओडीटा तुरंत हटे आमको एनओसी दिंतु आदि आमको सी एनओसी न दिं तेज आज मात्र 2 ब्लक्र लोक नहीं कि फाइनान्स अफिस आगे धारणा दिखाई आगामी दिन में 4 ब्लक्र लोक नहीं कि पिपिली तहसिल घेर हे आदि से न सुधरती तेज पूरी जिलार समस्त 7 ब्लक्र लोक नहीं कि आंदोलन को तीव्रतर कर देखु राज्य सभापति विजय सेठी जातीय दलित आदिवासी माइनोरिटी महासंघ पिपिली थाना दिनकू दिन दलित अत्याचार प्रभाव बढ़ई चली थाना भितर जिला परिषद हूँ कि 3-4 जन टाउटर को रखी सबू बड़ बड़ केस्र समाधान रात अध्या समाधान होस रुजु होना जो लोग अभोग करमक दिखाई तू यहाँ लगे दस्खत कर एमती कर कौन आम अभोग हो एनएससी 11 नंबर वार्ड सुदर्शन बेहरा
ମାଲିକର ଜମିକୁ 150 ବର୍ଷରୁ ଉର୍ଦ୍ଧ ଚାଷ କରୁଛନ୍ତି। ମାଲିକର ଜମି ଯେତେବେଳେ ରେଟ୍ ବଢ଼ିଯାଇଛି ସେ କହିଛି ଯେ ବର୍ତ୍ତମାନ ମୁଁ ଜମି ବିକିବି ଜମି ଛାଡ଼ି ଇଏ ତାକୁ ଗୁହାରି କରି କହିଛି। ଆଜ୍ଞା ମୁଁ ଗରିବ ଲୋକ 150 ବର୍ଷ ଧରି ଜମି ଚାଷ କରିକି ପୂର୍ବପୁରୁଷ କରିଆସୁଛି ମୋତେ କିଛି ଖର୍ଚ୍ଚବାର୍ଚ୍ଚ ଦେବେ ନିଜର ଜମି ବୋଲି କହିନେ କି ଦେବେ ସେ କଥା ସିଏ ଏ କଥା ଗୁହାରି କଲାବେଳେ ତା ବାବଦରେ ମିଥ୍ୟାୟତ ହେଲା କରାଗଲା କେଉଁଠି କିଛି ଥାନା ସିଏ ବି ଗୋଟେ ଏଫଆଇଆର୍ କଲେ କାଉଣ୍ଟର ହେବ କିନ୍ତୁ ଦୁଇଟି ଯାକ ଏଫଆଇଆର୍କୁ ରଖି ଗୋଟିଏ ଏଫଆଇଆର୍ କାଏମ ରଖି ତାକୁ ଧମକ ଦିଆହେଇଛି ଏବଂ ମାମଲାର ସମାଧାନ ପାଇଁ 2 ଦିନ ସମୟ ତାଙ୍କଠୁ ମୁଁ ନେଇଛି। ସେଇ 2 ଦିନ ସମୟ ଭିତରେ ତାର ଧାନବିଲକୁ ଯେଉଁ ଅଛନ୍ତି ମାଲିକ ବଂଶ ସେମାନେ ପୋଡ଼ି ଦେଇଛନ୍ତି ଘାସମରା ପକାଇ। ତେଣୁ ଏଠି ଆମେ ଆପଣ କୁହନ୍ତୁ ଥାନାରେ 2 ଦିନ ଭିତରେ କେସ୍ କମ୍ପ୍ରମାଇଜ୍ ହେବ କି ସମାଧାନ ଯାହା ହେବ ତେଣୁ ଯେତେବେଳେ ସେମାନେ ପୋଡ଼ିଲେ ଆମେ ଭାବୁଛୁ ଯେ ଥାନାବାଲା ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି IIC ନିଜେ ତୁ ତାଙ୍କ ବିଲ ପୋଡ଼ ଯାହା ହେବ ମୁଁ ବୁଝିବି ତେଣୁ ସେଥିପାଇଁ ସେ ପୋଡ଼ିଛନ୍ତି। ତେଣୁ ସେଠେଇ ଅଛନ୍ତି ଆଜ୍ଞା 100ରୁ ଉର୍ଦ୍ଧ୍ୱ ଘର ବହୁ ଲୋକ ଯଦି ସେମାନେ ଉଠିଥାନ୍ତେ ହଣାମରା ହେଇଥାନ୍ତେ କ'ଣ ହେଇଥାନ୍ତା ସେଥିପାଇଁ ଗ୍ରାହୀ କିଏ ହେଇଥାନ୍ତା ଇଏ ଗୋଟେ ଇସ୍ୟୁ ହେଲା। ଆଉ ଗୋଟେ ଇସ୍ୟୁ ହେଲା ଯେଉଁ BM ଆମର କେବଳ ଦଳିତ ସାହିମାନଙ୍କୁ ଯାଇ ବୋକା ଲୋକଙ୍କୁ ଧରି ଲୁଟୁଛି ମାନେ ଟଙ୍କା ଆଗରେ ଲୁଟୁଛି ଚିଟ୍ ଫଣ୍ଡର ସେଟା ଦ୍ୱିତୀୟ ରୂପ ଆମର ଦାବି ଅଛି। ଯେଉଁ ଏ 3ଟା ଇସ୍ୟୁରେ ଆମେ ଆଜି ଦାବିପତ୍ର ଦେଇଛୁ SDPO ଆଜି ରହିଲେ ନାହିଁ କାରଣ ସେ ଜାଣିଛନ୍ତି ଯେ ବିଜୟ ସେଠି ନ୍ୟାୟ ରହୁଛି ଥାନା ଭିତରେ ଅନ୍ୟାୟ ହେଉଛି ଜାଣିଛନ୍ତି ସେଥିପାଇଁ ସେ ରହିଲେ ନାହିଁ। ତେଣୁ ମୁଁ ଏଇ କଥା କହୁଛି ଏଇ 3ଟି ଯେଉଁ ଅଭିଯୋଗ ଦିଆଗଲା ଦାବିପତ୍ର ଦିଆଗଲା ଯଦି 12 ତାରିଖ ଭିତରେ ଏହାର ସମାଧାନ ନ ହୁଏ 12 ତାରିଖରୁ ଗୋଟେ ବିଶାଳ ଶୋଭାଯାତ୍ରା ଗୁଡ଼ିଆ ପୋଖରୀରୁ ବାହାରି DG ଅଫିସ୍ ପର୍ଯ୍ୟନ୍ତ ଯିବ ଦରକାର ପଡ଼ିଲେ ପୁରୀ ଜିଲ୍ଲାର ପ୍ରଶାସନ ସହିତ ଲଢ଼େଇ କରିବା ପାଇଁ ସଂଗଠନ ସେଦିନ ପ୍ରସ୍ତୁତ ଅଛି। ଫାଇନାନ୍ସରେ ଗୋଟେ ଲୋନ୍ କରିନି କିନ୍ତୁ ମୋ ଲୋନ୍ କ୍ଲୋଜ୍ ହେଲା ପରେ ସେ ମୋତେ ଗୋଟେ ଫଲ୍ସ ଫିଙ୍ଗର ପ୍ରିଣ୍ଟ ନେଇକି ମୋ ଆକାଉଣ୍ଟକୁ 13,505 ଟଙ୍କା ଲୋନ୍ରେ ପକାଇଛନ୍ତି ଯାହାକି ସେ ମୋ ଆକାଉଣ୍ଟକୁ ଆସିନି। ତେଣୁ ଆକାଉଣ୍ଟକୁ ନ ଆସିକି ମୋତେ ମୁଁ ନ ଜଣେଇକି ଦୀର୍ଘ 1.5 ବର୍ଷ ହେଲା କୌଣସି କିସ୍ତି ନେବା ପାଇଁ ଆସିନାହାନ୍ତି କିନ୍ତୁ ଦେଖିଲା ଆସକୁ ମୋର ଆକାଉଣ୍ଟ କ୍ଲୋଜ୍ରେ ପଡ଼ିଛି ODରେ ପଡ଼ିଛି। ତେଣୁ ODରେ ପଡ଼ିଛି ସେଥିପାଇଁ ମୁଁ ଚାହୁଁଛି ଏ ଭାରତ ଫାଇନାନ୍ସ କେମିତି ଫଲ୍ସ ସଂସ୍ଥା କରିକି ଲୋକମାନେ କେମିତି ଲୁଟୁଛନ୍ତି ସେ ଲୁଟିବା ବନ୍ଦ କରନ୍ତୁ ଓ ମୋର ଆକାଉଣ୍ଟ ODରୁ ମୁକ୍ତ କରନ୍ତୁ। ମୁଁ ଜଣେ ସୁଦର୍ଶନ ବେହେରା କ'ଣ ଅଭିଯୋଗ ଆପଣଙ୍କର? ମୋର ଅଭିଯୋଗ ହେଉଛି ମୁଁ ତାକୁ ଆମ ଜେଜେବାପା ଅମଳରୁ ଆମେ ତାଙ୍କୁ ଚାଷ କରି ଆଣୁଛୁ ଆମେ 150 ବର୍ଷର ଚାଷୀ ଆମେ ଚାଷ କରୁଥିଲୁ। ଚାଷ କରିବା ଭିତରେ ମୁଁ ଚାଷ କରୁଛି ଭାଗ ଦେଉଥିଲି। ତାପରେ ସେ ଜମି ଯେଉଁ ବହୁତ ରେଟ୍ ହେଲା ସେଇ ହିସାବରେ ସିଏ କହିଲେ ଯେ ଆମେ ଜମି ବିକିଦେବୁ ତାକୁ ଛାଡ଼ିଦେ। ସେଠୁ ମୁଁ କହିଲି ଆଜ୍ଞା ମୋ କଥାଟି ଟିକିଏ ବୁଝୁନାହାନ୍ତି ଯେ ଆମେ ଯେଉଁ 7 ବର୍ଷର ଆମେ ରକ୍ଷିତ କଲୁ ଚକମୁନିରେ ଆପଣ ଦେଖାନାହାନ୍ତି ସବୁ ଚାକିରି ବାକିରି ସୁଆଡ଼େ ପାଇଁ ସାଡ଼େ କଲେ ଆମେ ରହିକି ହିଡ଼ ବାଡ଼ ସମାନ କଲୁ ତାପରେ ଖାଲ ଢିପ ସବୁ ସମାନ କରିକି ଆମେ 150 ବର୍ଷ ହେଲା ତାକୁ ରଖିଛୁ ଆମେ ଜେଜେବାପା ଅମଳରୁ ଆଉ ଯେ ଆମ କଥା ଟିକିଏ ବୁଝୁନାହାନ୍ତି ନା କ'ଣ ତୁମ କଥା ବୁଝା ହେବ ତୁମ କଥା କିଛି ବୁଝା ହେବନି ଜମି ଯେମିତି ନେଇଥିଲା ସେମିତି ଛାଡ଼ିଦେବ ଆଉ ମୁଁ କହିଲି ନାହିଁ ଆମେ କେମିତି ଛାଡ଼ିବୁ ଆମ କଥା ବୁଝିଦେଲେ ଆମେ ଛାଡ଼ିଦେବୁ ଜମି ହେଉଛି ତୁମର ଆମେ ଚାଷ କରୁଥିଲୁ ଯେ ଆମ କଥା ଟିକିଏ ବୁଝିଦେଲେ ଆମେ ଛାଡ଼ିଦେବୁ। ସେଠୁ ସେ ଗଲେ ଯିବା ପରେ କିଛି ଦିନ ହେଇଛି ସେଠୁ ଆମକୁ ନଡ଼ାଇଛି ଚାରିପଟେ ଛୁଟି ପଚିଗଲେ ଛୁଟି ଯେମିତି ପଚିଗଲେ ମଝିରେ କିଛି ନାହିଁ ଛୁଟି ଯେମିତି ପଚିଗଲେ ସେଠୁ ଆମେ ସେଠୁ କ'ଣ କଲୁ ଯେ ଆମେ ଯେଉଁ କଥାଟା କହିଥିଲୁ ତାଙ୍କ କଥା ମଧ୍ୟ ସେ ଆମ କଥା କିଛି ରଖିଲେନି ତେଣୁ ସେ ଛୁଟି ପୋତା ଆରମ୍ଭ କଲି ଆମର ଯେଉଁ ଚାଷ ସମୟ ଆସିଲା ଆମେ ଚାଷ କରିବା ଭିତରେ ସେ କ'ଣ କରିଛନ୍ତି ନା 20 ଦିନ ମାନେ 1.5 ମାସ ଦିନା ସମୟ ଚାଷ ମାନେ ରୋଇବାଟା ରୋଇବାରେ ଯେମିତି ସାର କରିବା କଥା ଯେମିତି ଯେମିତି ଚାଷ ହୁଏ ସେଇଭଳି ଆମେ ଚାଷ କରିଥିଲୁ। ଚାଷ କରି ଧାନ ଫାନ ସବୁ ରୁଆ ରହିଗଲା ଧାନ ବର୍ତ୍ତମାନ ଆଣ୍ଠିଏ ଉଞ୍ଚ ହେଇଛି ସିଏ କ'ଣ କଲେ ନା ଥାନାରେ ଆମେ ଗୋଟେ ଏଫଆଇଆର୍ ଦେଇଥିଲୁ ସିଏ ବି ଏଫଆଇଆର୍ ଦେଇଥିଲେ ଯେ ଅଧେ ଯାଉଛନ୍ତି ଚାଷ କରୁଛନ୍ତି। ତାପରେ ଆମେ ସେଠୁ ଥାନାବାଲା ଆମକୁ ଡାକିଲେ ଥାନାବାଲା ଡାକିବା ସମୟରେ ଆମକୁ କ'ଣ ନା ଥାନା କହିଲେ ଯେ ଆଇଛି ତୁମେ ଧାନ କରିଥିଲ ତୁମେ ଜମି ନହେଲେ ନାହିଁ ତୁମକୁ ଜମି ପୁରା ଧ୍ୱଂସ ହୋଇଯାଇଛି ପୋଡ଼ିଛନ୍ତି ଜମି ମାଲିକମାନେ ଆଉ ଆଜ୍ଞା ହଁ ପ୍ରମାଣ ଅଛନ୍ତି ଲୋକ ଦେଖିଛନ୍ତି ତାଙ୍କୁ। ଆମେ ସେତେବେଳକୁ ମୋ ସାନ ମଝିଆ ଭାଇଟାକୁ ନେଇକି ଯାଇଛୁ କଟକ ମେଡ଼ିକାଲ ଯେ କ'ଣ ପାଇଁ ନା ତା ଆଜ୍ଞା ମୁଁ ମୋର ଯେଉଁ କ୍ଷତି ହେଇଛି ମୁଁ କେମିତି କ'ଣ ପାଇ ମୋ ସଂସାର କେମିତି ରାଶି ଧାନ ଫସଲର କ୍ଷତି ହଁ କ୍ଷତିବେଳେ ମୁଁ କେମିତି ମୋ ସଂସାର ଚଳିବ ଆଉ ମୋ ଭାଇଟା ଯାଇଛି ହାର୍ଟ ଅପରେସନ୍ କରିବାକୁ
ଇଏ ଦେଖିବାକୁ ଚେକଅପ୍ ହେଇଛି, ଅପରେସନ୍ ହେଇଥିଲା, ହଠାତ୍ ସିରିୟସ୍ ହେଇଗଲା। ତାପରେ ଥାନାରେ ଦୁଇ ଦିନ ପେଣ୍ଡିଂ ଅଛି ଯେ ଶନିବାର ଦିନ ଯେଉଁ ବସିଥାନ୍ତୁ, ଶନିବାର ଛାଡ଼ିକି ରବିବାର ଦିନ ବସିବୁ। ଶନିବାର ଦିନ ଆମେ ଯାଇଛୁ କଟକ ମେଡ଼ିକାଲ, ଯେ ସେହି ସମୟରେ ଥାନାରୁ ଫୋନ୍ ଗଲା, ସେତେବେଳକୁ ଆମେ କ'ଣ କରୁଛୁ, ନମ୍ବର ଉପରେ ଅଛୁ, ଟାଇମିଂ ବି ଆମ ପାଖରେ ଅଛି। ସେ ସେହି ସମୟରେ ଇଏ କ'ଣ କରିଛନ୍ତି ନା, ଆମ ସୁଯୋଗ ନେଇକି ସେଠି ପକାଇ ଦେଇଛନ୍ତି।